ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ବିନ୍ଦାସରେ ଥିବ। ତ ଆଜି ଆରମ୍ଭ କରିବା ଜନ୍ମଭୂମିର 30ଟି ପରୀକ୍ଷା ଉପଯୋଗୀ କ୍ୱେଶ୍ଚେନ୍। ଆଜି ଏମ୍ଆଇଏଲ୍ କରିବା, ପୁଣି ନେକ୍ସଟ କେଉଁ ଚାପ୍ଟର ଦରକାର ତୁମର କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ମଧ୍ୟ ତାର ଭିଡ଼ିଓ ଆଣିବା। ଠିକ୍ ଅଛି, ତ ଆରମ୍ଭ କରିବା। ଜନ୍ମଭୂମି ରଚନାର ଲେଖକ କିଏ? ଫାର୍ଷ୍ଟ କ୍ୱେଶ୍ଚେନ୍ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଅଛି, ନେକ୍ସଟ, ଜନ୍ମଭୂମି ପ୍ରତି କେଉଁ ଭାବ ପ୍ରକାଶ କରାଯାଇଛି? କ'ଣ ଘୃଣା ନା ଉଦାସୀନ ନା ପ୍ରେମ ନା କ୍ରୋଧ? କ'ଣ ପ୍ରେମ। ତେଣୁ ସେକେଣ୍ଡ କ୍ୱେଶ୍ଚନ୍ ସି ଆନ୍ସର୍ ଠିକ୍। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ କ'ଣ ଅଛି? ମଣିଷ ପାଇଁ ଜନ୍ମଭୂମି କ'ଣ? ଅପରିଚିତ ସ୍ଥାନ, ପବିତ୍ର ଭୂମି, ମରୁଭୂମି ନା ବିଦେଶ? କ'ଣ କ'ଣ ହେବ ଆନ୍ସର୍ ଏଥିରେ? ବି, ପବିତ୍ର ଭୂମି। ଠିକ୍ ଅଛି, ତିନିଟା କ୍ୱେଶ୍ଚନ୍ କଲେ, ତାପରେ ପୁଣି ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଜନ୍ମଭୂମି ମଣିଷକୁ କ'ଣ ଦିଏ? ଦେଖ, ଏଇଟା ସବୁ ସିଓର ସର୍ଟ କ୍ୱେଶ୍ଚନ୍। ତୁମେ ଚାହିଁଲେ ପୁଣି ଆମେ ନେକ୍ସଟ ଭିଡ଼ିଓରେ PYQ ମଧ୍ୟ କିଛି କରିଦେବା, ତାହେଲେ ତୁମର ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି, ଜନ୍ମଭୂମି ମଣିଷକୁ କ'ଣ ଦିଏ? କ'ଣ ହେବ? ପରିଚୟ, ଧନ, ଏଇଟା ତ କେବେ ହେବନି, ଶିକ୍ଷା ବି ହେବନି, ପରିଚୟ, ବ୍ୟବସାୟ ବି ହେବନି। ଠିକ୍ ଅଛି, ତେଣୁ ୟାର ରାଇଟ୍ ଆନ୍ସର୍ କ'ଣ? ପରିଚୟ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଯିବା। ମାତୃଭୂମିର ଅନ୍ୟ ନାମ କ'ଣ? ମାତୃଭୂମିର ଅନ୍ୟ ନାମ କ'ଣ? ଜନ୍ମଭୂମି। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଆନ୍ସର୍ କ'ଣ? ଜନ୍ମଭୂମି। ଗଲେ ତାପରେ କ୍ୱେଶ୍ଚନ୍ କ'ଣ କରିବା? ଜନ୍ମଭୂମି ପ୍ରତି କାହାର ଋଣ ରହିଥାଏ? କାହାର? ପଶୁର। ପଶୁର ହେବ କି? ହେବନି। ମଣିଷର ହେବ। ପକ୍ଷୀର ହେଇପାରିବ ନା। ଗଛର ନା। ଠିକ୍ ଆନ୍ସର୍ ମଣିଷର। ତୁମେ ମଧ୍ୟ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆନ୍ସର୍ ଜଣାଇ ପାରିବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଜନ୍ମଭୂମି ମଣିଷର କେଉଁ ଭାବକୁ ଜାଗ୍ରତ କରେ? ଜନ୍ମଭୂମି ମଣିଷର କେଉଁ ଭାବକୁ ଜାଗ୍ରତ କରେ? ଅପସନ୍ କ'ଣ ଦେଇଛି? ଫାର୍ଷ୍ଟ ଦେଇଛି ଦେଶପ୍ରେମ, ତାପରେ ଦେଇଛି କ'ଣ? ଦେଶପ୍ରେମ, ତାପରେ ଅଛି ଅହଙ୍କାର। ଫାର୍ଷ୍ଟ ଅଛି କ'ଣ? ଦେଶପ୍ରେମ, ଦେଶପ୍ରେମ ହେଇପାରିବ। ଅହଙ୍କାର ନା, ଲୋଭ ନା, କ୍ରୋଧ ନା। ରାଇଟ୍ ଅପସନ୍ କ'ଣ ହେଲା? ଦେଶପ୍ରେମ। ନେକ୍ସଟ ଯିବା। ମାତୃଭୂମି ପ୍ରତି କ'ଣ ରଖିବା ଉଚିତ? ମାତୃଭୂମି ପ୍ରତି କ'ଣ ରଖିବା ଉଚିତ? ତାପରେ କ୍ୱେଶ୍ଚନ୍, ମାତୃଭୂମି ପ୍ରତି କ'ଣ ରଖିବା ଉଚିତ? ତାପରେ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଦେଖିବା ଅପସନ୍ କ'ଣ କ'ଣ ଦେଇଛି। ଅବହେଳା ନା, ଶ୍ରଦ୍ଧା ହଁ, ଘୃଣା ନା, ଭୟ ନା। ଦେନ୍ ଜନ୍ମଭୂମି ରଚନା କେଉଁ ପ୍ରକାରର? କବିତା, ଗଦ୍ୟ, ନାଟକ, ଗଳ୍ପ? କ'ଣ ଆନ୍ସର୍ କ'ଣ ହେବ? ଗଦ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ମଣିଷ ଚରିତ୍ର ଗଠନରେ କାହାର ଭୂମିକା ରହିଛି? କାହାର ହେବ? ଜନ୍ମଭୂମି ହେଇପାରିବ, ବିଦେଶ ନା, ସହର ନା, ବଜାର ନା। ରାଇଟ୍ ଆନ୍ସର୍ କ'ଣ ହେଲା? ଜନ୍ମଭୂମି। ଦେନ୍ ନେକ୍ସଟ, ଜନ୍ମଭୂମି ମଣିଷକୁ କ'ଣ ଶିଖାଏ? ଦେଶ ସେବା, ଆଳସ୍ୟ, ସ୍ୱାର୍ଥପର, ଈର୍ଷା? କ'ଣ ଆନ୍ସର୍ କ'ଣ ହେବ? ଦେଶ ସେବା। ଆଳସ୍ୟ ନା, ସ୍ୱାର୍ଥପରତା ନା, ଈର୍ଷା ନା। ରାଇଟ୍ ଆନ୍ସର୍ କ'ଣ ହେଲା? ଦେଶ ସେବା। ଜନ୍ମଭୂମି ପ୍ରତି ଭଲ ପାଇବାକୁ କ'ଣ କୁହାଯାଏ? ଦେଶପ୍ରେମ, ଲୋଭ, ଦ୍ୱେଷ, ଭୟ? କ'ଣ? ଦେଶପ୍ରେମ। ତାପରେ କ'ଣ ଅଛି? ଜନ୍ମଭୂମି କାହା ସହ ସମାନ? ମାତା, ଭଉଣୀ, ବନ୍ଧୁ, ଶତ୍ରୁ। କ'ଣ ହେବ? ମାତା। ନେକ୍ସଟ, ଜନ୍ମଭୂମି ଆମକୁ କ'ଣ ପ୍ରଦାନ କରେ? ଆଶ୍ରୟ, ଦୁଃଖ, ଭୟ, ଶତ୍ରୁତା। କ'ଣ ହେବ? ଆଶ୍ରୟ ହେଇପାରିବ। ଦୁଃଖ ନା, ଭୟ ନା, ଶତ୍ରୁତା ନା। ରାଇଟ୍ ଆନ୍ସର୍ କ'ଣ ହେଲା? ଆଶ୍ରୟ। ଦେଶର ଉନ୍ନତି ପାଇଁ କ'ଣ ଆବଶ୍ୟକ? ଦେଶପ୍ରେମ, ଆଳସ୍ୟତା, ଝଗଡ଼ା, ହିଂସା। କ'ଣ? ଦେଶପ୍ରେମ ହେଇପାରିବ। ଆଳସ୍ୟତା ନା, ଝଗଡ଼ା ନା, ହିଂସା ନା। ରାଇଟ୍ ଆନ୍ସର୍ କ'ଣ ହେଲା? ଦେଶପ୍ରେମ। ଜନ୍ମଭୂମି ପ୍ରତି କର୍ତ୍ତବ୍ୟ ପାଳନ କରିବା ଉଚିତ କି? ହଁ ନା ନା? ହଁ। ମଣିଷ କେଉଁଠାରୁ ସଂସ୍କାର ପାଏ? କେଉଁଠି ହେବ? ଜନ୍ମଭୂମି ନା ବିଦେଶ ନା ବଜାର ନା ଜଙ୍ଗଲ? ଜନ୍ମଭୂମି। କ'ଣ ହେବ ଆନ୍ସର୍? ଜନ୍ମଭୂମି। ଜନ୍ମଭୂମିର ମହିମା କେମିତି? ଅସୀମ, ସାମାନ୍ୟ ନା ନାହିଁ ନା ଅଳ୍ପ? କ'ଣ ହେବ? ଅସୀମ। ଦେଶପ୍ରେମ ମଣିଷକୁ କ'ଣ କରେ? ମହାନ, ଦୁର୍ବଳ, ଭୀତୁ ନା ଅଳସ? କ'ଣ କରେ? ମହାନ। ଜନ୍ମଭୂମି ରଚନାର ମୂଳ ବିଷୟ କ'ଣ? ଦେଶପ୍ରେମ, ବିଜ୍ଞାନ, କୃଷି ନା ବାଣିଜ୍ୟ? ଦେଶପ୍ରେମ। ଜନ୍ମଭୂମିକୁ ଭୁଲିଯିବା ଉଚିତ କି? ହଁ ନା ନା? ନା। ମାତୃଭୂମି ପାଇଁ ତ୍ୟାଗ କରିବା ଉଚିତ କି? ହଁ। ଜନ୍ମଭୂମି ଆମର କ'ଣ? ଜନ୍ମଭୂମି ଆମର କ'ଣ ହେବ? ଗର୍ବ। କ'ଣ? ଗର୍ବ। ନେକ୍ସଟ, ଜନ୍ମଭୂମି ପ୍ରତି ଶ୍ରଦ୍ଧା କେମିତି ହେବା ଉଚିତ? ଗଭୀର, ଅଳ୍ପ, ନାହିଁ, ମିଥ୍ୟା। କ'ଣ? ଶ୍ରଦ୍ଧା କେମିତି କରିବ ଜନ୍ମଭୂମିକୁ? ଗଭୀର। ନେକ୍ସଟ, ଦେଶର ମଙ୍ଗଳ ପାଇଁ କ'ଣ କରିବା ଦରକାର? ଏକତା, ବିଭେଦ, ହିଂସା, ଝଗଡ଼ା। କ'ଣ କରିବା? ଏକତା। ଜନ୍ମଭୂମି ମଣିଷର କେଉଁ ଭାବକୁ ବଢ଼ାଏ? ଦେଶପ୍ରେମ, ସ୍ୱାର୍ଥ, ଲୋଭ, କ୍ରୋଧ। କ'ଣ? ଦେଶପ୍ରେମ। ସ୍ୱାର୍ଥ ହେଇପାରିବନି, ଲୋଭ ନୁହେଁ, କ୍ରୋଧ ନୁହେଁ। ତେଣୁ ରାଇଟ୍ ଆନ୍ସର୍ କ'ଣ? ଦେଶପ୍ରେମ। ଜନ୍ମଭୂମିର ସୁରକ୍ଷା କାହାର କର୍ତ୍ତବ୍ୟ? ସମସ୍ତଙ୍କର, କାହାରି ନୁହେଁ, କେବଳ ସେନାର, କେବଳ ନେତାଙ୍କର। କାହାର? ସମସ୍ତଙ୍କର। ହେଲା। ଜନ୍ମଭୂମି ଆମକୁ କ'ଣ ଦେଇଥାଏ? ପରିଚୟ, ଶତ୍ରୁତା, ଦୁଃଖ, ଭୟ। କ'ଣ ଦିଏ? ପରିଚୟ। ମାତୃଭୂମି ପ୍ରତି ପ୍ରେମ ରଖିବା ଉଚିତ କି? ହଁ ନା ନା? ହଁ। ଲାଷ୍ଟ କ୍ୱେଶ୍ଚନ୍, ଜନ୍ମଭୂମି ପାଠର ପ୍ରମୁଖ ଶିକ୍ଷା କ'ଣ? ଦେଶପ୍ରେମ ଓ କର୍ତ୍ତବ୍ୟବୋଧ। କ'ଣ? ଦେଶପ୍ରେମ ଓ କର୍ତ୍ତବ୍ୟବୋଧ। ବାସ୍, ସରିଲା। ନେକ୍ସଟ କେଉଁ ବିଷୟରେ ଭିଡ଼ିଓ ଆଣିବା? PYQ ଆଣିବା କି ଆଉ କ'ଣ ଦରକାର ତୁମକୁ? ତୁମେ କମେଣ୍ଟ କଲେ ସେଇ ଅନୁସାରେ ଭିଡ଼ିଓ ଆସିବ। ଧନ୍ୟବାଦ।